ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ମହାନ ନେତାଙ୍କ ଜନ୍ମ ବାର୍ଷିକୀ ସହ ନବୀନ ପଟ୍ଟନାୟକ ବିଜେଡି ସରକାର 20 ବର୍ଷ ପୂରଣ କରୁଛି। ଏଭଳି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। 15 ଦିନ ଧରି ବିଜୁ ଜୟନ୍ତୀ ପାଳିବା କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ବିଜୁ ବାବୁଙ୍କ ପ୍ରଦର୍ଶିତ ମାର୍ଗରେ ଓଡ଼ିଶାର ବିକାଶ ଯାତ୍ରା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ସହ ସ୍ୱାଧୀନତା ସଂଗ୍ରାମର ରଥୀମାନଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦିଆଯିବ। 15 ଦିନ ଧରି ରାଜ୍ୟବ୍ୟାପୀ ବିଜୁ ଜୟନ୍ତୀରେ ଦଳର ମହିଳା ଯୁବ ଏବଂ ଛାତ୍ର ସଂଗଠନ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିଜୁ ବାବୁ ସବୁବେଳେ ଗାଁକୁ କାମ ମାଆକୁ ସମ୍ମାନ କଥା କହୁଥିଲେ। ବିଜୁ ବାବୁଙ୍କର ଏହି ଆଦର୍ଶକୁ ପାଥେୟ କରି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସଠାରୁ ମହିଳାମାନଙ୍କ ସମ୍ମିଳନୀର ଆୟୋଜନ କରାଯାଇଛି।